ଓମ୍ ନମ ଭଗବତୀ ବାସୁଦେବାୟ ନମ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ବନ୍ଧୁଗଣ ଆଜିର ଭିଡ଼ିଓରେ ଆମେ ଜାଣିବା ପାଞ୍ଚ ତାରିଖ ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ କି ଏ ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ ତା ସହିତ ଯଦି କହିବା କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର୍ କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ କହିବୁ ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଯଦି କହିବା ଆଜିର ଦିନ ତ ସବୁଠାରୁ ପ୍ରଥମେ ଆମେ ଜାଣିବା କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ଆମେ ବିଶେଷ ଭାବରେ କହିବୁ ଆଜି ଧନ ଅଚଳ ସମ୍ପତ୍ତି ଇତ୍ୟାଦିକୁ ନେଇକି ସ୍ଥିତି ଆପଣଙ୍କର କାଫି ଅନୁକୂଳ ଭରା ରହିବା ପାଇଁ ଯାଉଛି ଯଦି ଆପଣ ଚାକିରୀ କରୁଛନ୍ତି ତ ଚାକିରିରେ ଆପଣଙ୍କୁ ଉନ୍ନତିର ଭଲ ଅବସର ମଧ୍ୟ ଏ ଦିନରେ ପ୍ରାପ୍ତ ହେବ ଏହା ସହିତ ଯଦି ଆମେ ବିଶେଷ ଭାବରେ କହିବୁ ଏ ସମୟରେ ଆପଣଙ୍କୁ ନିବେଶର ନଜରିଆ ଆପଣେଇ ମଧ୍ୟ ପାରିବେ ଏବଂ ନିବେଶରେ ଆର୍ଥିକ ସ୍ଥିତିକୁ ଆପଣ ଆହୁରି ଅଧିକ ମଜବୁତ ବନାଇବାରେ ସଫଳ ନଜର ମଧ୍ୟ ଆସିବେ ତା ସହିତ ଯଦି କହିବା ନିଜର ମାତା ପିତାଙ୍କ ସହ ସମ୍ବନ୍ଧକୁ ଆପଣ ଆହୁରି ଅଧିକ ସୁଧାରିବା ପାଇଁ ଟ୍ରାଏ କରନ୍ତୁ ଏହାଦ୍ୱାରା ନା କେବଳ ଆପଣଙ୍କୁ ଭାଗ୍ୟର ସାଥ ମିଳିବ ଏବଂ ଆପଣଙ୍କର ଜୀବନରେ ବହୁତ ଅଧିକ ଲାଭ ମଧ୍ୟ ପ୍ରାପ୍ତ ହେବ କ୍ୟାରିଅର ବହୁତ ଉପରକୁ ଯିବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ବନୁଅଛି ଯଦି ଆପଣ ଚାକିରୀ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତ ସେଥିରେ ମଧ୍ୟ ଆପଣଙ୍କୁ ଅବଶ୍ୟ ହିଁ ସଫଳତା ପ୍ରାପ୍ତ ହେବ ଫ୍ରେଣ୍ଡସ୍ ଏହା ସହିତ ଏ ଦିନରେ ଆପଣଙ୍କୁ ଆପଣଙ୍କ ମିତ୍ରଙ୍କର ସହଯୋଗ ପ୍ରାପ୍ତ ହେବ ଯାହା ଆପଣଙ୍କୁ ସକାରାତ୍ମକ ଭାବନାର ସହ ଆଗକୁ ବଢ଼େଇବା ପାଇଁ ପ୍ରୋତ୍ସାହିତ କରିବ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କେତେ ସାରା କାର୍ଯ୍ୟ ପାଇଁ ଅଧିକ ଅନୁକୂଳତା ମଧ୍ୟ ବିଶେଷ ଭାବରେ ଅନୁଭବ ହେବ ଏ ଦିନ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ବହୁତ ହି ଭଲ ଟାଇମ୍ ରହିବ କାରଣ ଏହା ଦ୍ଵାରା ଆପଣ କୌଣସି ନୂଆ ବାହାନ ମଧ୍ୟ କିଣିପାରନ୍ତି তাচিত যদি কয় এদিন আপোনাৰ কোনো পাৰ্টিৰে সামিল হৈ পাৰি অথবা পাৰিবাৰ কি মিত্ৰহ কুটি ডিনৰ বা লঞ্চৰে যাবাৰ আপোনাৰ প্লানিং বনি পাৰে কলা ক্ষেত্ৰৰে জড়িত ব্যক্তিবিশেষ সময় বহুত ভাল ৰো মানে আধ্যাত্মিক ক্ষেত্ৰত ৰ বহুত ভাল পৰিণাম প্ৰাপ্ত হ'ব যা দ্বাৰা আপোনালোকৰ মন বহুত প্ৰসন্ন ৰ আপোন আপোনাৰ কাৰ্যৰে ଶୁଭଫଳ ପ୍ରାପ୍ତ କରିବେ ଏବଂ ଆପଣଙ୍କର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଆପଣଙ୍କର କାର୍ଯ୍ୟକୁ ଖୁସି ପ୍ରାପ୍ତି ହେବ ଆପଣଙ୍କ କ୍ୟାରିୟରରେ ଲାଭ ମିଳିବ ଏବଂ ଯଦି ଆପଣ ମନରୁ ପରିଶ୍ରମ କରୁଛନ୍ତି ତ ସଫଳତା ପାଇବା ପାଇଁ ଏବଂ ପଦୋନ୍ନତି ପାଇଁ ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଯଦି କହିବା ଏ ସମୟରେ କୌଣସି ଲୋକଙ୍କର ନିଜ ଶ୍ୱଶୁର ଘର ପକ୍ଷ ଲୋକଙ୍କଠାରେ ଝଗଡ଼ା ମଧ୍ୟ ହୋଇପାରେ ଅଥବା ଆପଣଙ୍କର ଜୀବନ ସାଥୀଙ୍କ ଦ୍ୱାରା ନିଜ ଘରେ ପକ୍ଷ ନେବା ଦ୍ୱାରା ଆପଣ ଦୁଇ ଜଣଙ୍କ ଭିତରେ ମନାନ୍ତର ମତାନ୍ତର ସ୍ଥିତି ଆସିପାରେ ସେଥିପାଇଁ ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ଏବଂ ବାଣୀରେ ସଂଯମତା ରକ୍ଷା କରନ୍ତୁ ଅନ୍ୟଥା ବିବାଦରେ ପଡ଼ିପାରନ୍ତି ତେଣୁ ଟିକେ ସାବଧାନ ରୁହନ୍ତୁ ଏ କଥାର ଆପଣଙ୍କୁ ଅବଶ୍ୟ ଧ୍ୟାନ ରଖିବାର ଅଛି କି ଅତ୍ୟଧିକ ଆତ୍ମବିଶ୍ୱାସରେ ପଡ଼ିକି କୌଣସି ବି ଭୁଲ ନିର୍ଣ୍ଣୟ ଆପଣ ଆଦୌ ନିଅନ୍ତୁ ନାହିଁ ଏବଂ ନିଜର ଅଧୀନସ୍ଥ କର୍ମଚାରୀଙ୍କୁ କୌଣସି ପ୍ରକାରର କଷ୍ଟ ଆପଣ ଦିଅନ୍ତୁ ନାହିଁ ଅନ୍ୟଥା ସ୍ଥିତି ଆପଣଙ୍କର ବିପରୀତ ମଧ୍ୟ ହୋଇପାରେ ସେଥିପାଇଁ ଆପଣ ରେଡ଼ି ହୋଇଯାଆନ୍ତୁ ଏବଂ ସମ୍ଭାବନାକୁ ସତରେ ବଦଳିବା ପାଇଁ ଆପଣ ଚେଷ୍ଟା ମଧ୍ୟ କରନ୍ତୁ କାରଣ ଏବେର ଟାଇମ୍ ଆପଣଙ୍କ ପାଇଁ ପରିଶ୍ରମ କରିବାର ସମୟ ଅଟେ ସେଥିପାଇଁ ଆପଣ ନିହାତି ଭାବରେ ପରିଶ୍ରମ କରନ୍ତୁ ନିଜ ଦାୟିତ୍ୱର ମୂଳକୁ ବୁଝିବା ପାଇଁ ଆପଣ ଟ୍ରାଏ ମଧ୍ୟ କରନ୍ତୁ ତା ସହିତ ଏଥିପାଇଁ ଆପଣଙ୍କୁ ଆପଣଙ୍କ ପରିବାରର କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବାର ବିଶେଷ ଭାବରେ ଆବଶ୍ୟକତା ରହିଛି କେତେ ସାରା କଥାକୁ ନେଇ ଆପଣ ଚିନ୍ତିତ ମଧ୍ୟ ହୋଇପାରନ୍ତି ଯାହାଦ୍ୱାରା ଶାରୀରିକ ତଥା ମାନସିକ ରୂପରେ ଆପଣ ଅସୁସ୍ଥ ମଧ୍ୟ ଅନୁଭବ କରିବେ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ମନାନ୍ତର ମତାନ୍ତର ମଧ୍ୟ ହୋଇପାରେ ସକାରାତ୍ମକ ଭାବନା ଏବଂ ଆତ୍ମବିଶ୍ୱାସ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରଦାନ କରିବ ତା ସହିତ ଆପଣଙ୍କ ପାଇଁ ଏ ଦିନରେ ଆବଶ୍ୟକ ରହିବ କି ଆପଣ କୌଣସି ବି ନିର୍ଣ୍ଣୟକୁ ନେବା ପୂର୍ବରୁ ନିଜର ପୁରା ଟାଇମ୍ ନିଅନ୍ତୁ ଆଉ ଭାବି ଚିନ୍ତିକି ସମସ୍ୟାର ଉତ୍ତର ବାହାର କରନ୍ତୁ ଆଉ ସମସ୍ୟାର ଉତ୍ତର ବାହାର କରିବା ପାଇଁ ପର୍ଯ୍ୟାପ୍ତ ସଂଶୋଧନକୁ ଆପଣ ବାହାର କରନ୍ତୁ ପାରିବାରିକ ଜୀବନରେ ବୁଦ୍ଧି ମଧ୍ୟ ହେବ ତା ସହିତ ଯଦି କହିବା ଯଦି ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇକି ହିଁ ଚାଲିବେ ତ ସମସ୍ୟା ଆପଣଙ୍କର ଧୀରେ ଧୀରେ କାବୁରେ ମଧ୍ୟ ଆସିଯିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଆପଣଙ୍କର ପ୍ରେମ ଜୀବନରେ ଗଭୀରତା ଦେଖାଦେବ ତା ସହିତ ଆପଣଙ୍କୁ ଜରୁରତ ରହିଛି କି ବାସ୍ ଆପଣ ନିଜର ଆଖି କାନକୁ ଖୋଲିକି ହିଁ ରଖନ୍ତୁ ଯେଉଁମାନେ ଅବିବାହିତ ଅଟନ୍ତି ସେମାନେ ପ୍ରେମ ବିବାହ ପାଇଁ ବହୁତ ଭଲ ଯୋଗ ବନୁଛି ପ୍ରିୟତମଙ୍କ ଦ୍ୱାରା ଆପଣ ଆପଣଙ୍କର ଦିଲ୍ର କଥା ମଧ୍ୟ ବିଶେଷ ଭାବରେ କହିପାରିବେ ତା ସହିତ ପ୍ରେମ ସମ୍ବନ୍ଧ ଆପଣଙ୍କର ବହୁତ ଭଲ ରହିବ ମନର ଅନୁକୂଳରେ ପ୍ରେମୀ ପ୍ରେମିକା ମିଶିବାର ବିଶେଷ ଭାବରେ ସମ୍ଭାବନା ବନୁଛି ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି তো তাহাৰা নিজ মনৰ কথা আপোনাৰ বিচেচভাৱে চেয়াৰ কৰি পাৰিব প্ৰেম সম্বন্ধ কুইকি আপোনাৰ বিচেচভাৱে উৎসাহ দেখিব তা সৈতে জনে আন প্ৰত্যহানুভূতি দেখিব তথা কাম কাজকি নিজৰ কথা কোনো আপোনাৰ চেয়াৰ কৰি পাৰি ফ্ৰেণ্ডছ আপোন আপোন প্ৰেম জীৱনত আগকু বঢ়িব আপোনালোকৰ প্ৰেম জীৱনত শাংসি সদভাৱ ৰোমানস আদি হ'ব তাচিত এই দিন প্ৰেম জীৱন পাই যদি কয় বহুত উত্তম ভৰা দিন ৰ যাওঁ আচন্তু জানিবা যে আপোনালোকৰ ব্যৱসায় কাৰিঅৰ কিপৰি ৰত্ৰণ আপোনাৰ অনুকূল ৰব তা সৈতে চহকীকৰ আপোনাক বিচেচভাৱে ভৰপূৰ সহযোগ যা দ্বাৰা সবু কাৰ্যি আছানীৰে পূৰণ হ'ব তাৰপিছত আপোনাক আপোনালোকৰ কাৰিঅৰ আজনেছৰে বহুত ভাল ধৰণৰ সফলতা মিলিব আপোন আপোনালোকৰ সফলতাৰ পতাকা উত্তোলন কৰোঁ তাৰ সৈতে আৰ্থিক ৰূপৰে যদি কয় উন্নতিৰ ভাল অৱসৰ আজি আপোনালোক প্ৰাপ্ত হ'ব আৰু তাৰ ফলস্বৰূপ আপোনাৰ ভাল ধন লাভ প্ৰাপ্ত কৰল নজৰ আচবে তাৰপিছত বাহাৰ কম্পানী দ্বাৰা আপোনাক বিচেচভাৱে ধন লাভ প্ৰাতিৰ সম্ভাৱনা বনুৰি তাচিত বিদ্যাৰ্থী এদিন মিলা জুলা ৰব

ସେ ବେମାରୀରେ ଆପଣଙ୍କର ସୁଧାରତା ମଧ୍ୟ ଆସିପାରେ ଯାହାଦ୍ୱାରା ଆପଣଙ୍କର ସବୁ ପ୍ରୋବ୍ଲେମ୍ କିଛି ଟାଇମ୍ ପାଇଁ ସୁଧୁରି ମଧ୍ୟ ଯିବ ଏହା ସହିତ ଯଦି କହିବା ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଯଦି କହିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ତ ଆଜି ଆପଣ ବିଶେଷ ଭାବରେ ମା' ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ ତା ସହିତ ଆପଣ নিজ মা সেবা করতু ছোট পিলাকে কিছু না কিছু খাইব দিকে আজের দিন আপনার বহুই শুভ ও মঙ্গলদায়ক রাজার ভিডিওটি কমিটি লাগে আমমেন্ট করি জু চ্যানেল নয় আসলে চ্যানেল এর সবসক্রাইব মধ্য করু ধন্যবাদ